ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ଗତକାଲି ଦେବଗଡ଼ି ଜିଲ୍ଲାର ପୌରାଞ୍ଚଳ ସମେତ 3 ବ୍ଲକ୍ରୁ ଶିରିଡ଼ି ନାସିକ ଏବଂ ତ୍ରୟମ୍ବକେଶ୍ୱର ଯାତ୍ରା ଅଭିମୁଖେ ଯାଇଛନ୍ତି 32 ମହିଳା ଏବଂ ପୁରୁଷ ବରିଷ୍ଠ ନାଗରିକ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର ବସ୍ ଯୋଗ ଅପରାହ୍ନରେ 32 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ସମ୍ବଲପୁର ବାହାରିଥିବା ବେଳେ ଆଜି ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ ଯୋଗେ ଶିରିଡ଼ି ନାସିକ ଏବଂ ତ୍ରୟମ୍ବକେଶ୍ୱର ଅଭିମୁଖେ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ କରିବେ। ଏଥିପାଇଁ ଗତକାଲି ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀର୍ଥଯାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଜରୁରୀକାଳୀନ ଔଷଧ ପ୍ରଦାନ କରି ତୀର୍ଥଯାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନରେ ପରପର୍ଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜୁରୀ ଦେଇ, ପରପର୍ଷଦ ଉପାଧ୍ୟକ୍ଷ ପ୍ରଜିତ କୁମାର ଭୋଜ ଏବଂ ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ବେଲଙ୍କୁ ସବୁଜ ପତାକା ଦେଖାଇ ତୀର୍ଥଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଯାତ୍ରାର ଶୁଭାରମ୍ଭ କରିଥିଲେ। ଦେବଗଡ଼ରୁ ଶିବାସୀ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।